ଭାରି ସରଳ, ସଭିଙ୍କଠୁ ସେ ଅତି ବିରଳ। ଦୁଃଖ କଷ୍ଟ ଆଖି ଆଗରେ ସହେ, ମଣିଷ ରୂପରେ ଆମକୁ ଗଢ଼େ। ଭୋକର ଜ୍ୱାଳାକୁ ପେଟରେ ସହି, ଅନ୍ନ ଦିଏ ଆମ ମୁଖେ ପୁରାଇ। ଜୀବନରେ ତାର ଗୋଟିଏ ଦୁଃଖ, କାହାକୁ କହେନି ଖୋଲି ସେ ମୁଖ। ଦେଖେ ସେ ଆମର ହରସ ମୁଖ, ସେଇଠି ଖୋଜେ ସେ ନିଜର ସୁଖ। ଦୟାର ସାଗର ତାର ହୃଦୟ, ସେଇଠି ରୁହନ୍ତି ସ୍ୱୟଂ ଈଶ୍ୱର। ଧନ୍ୟ ସେହି ପ୍ରଭୁ ଚକାନୟନ, ତା ସନ୍ତାନ ରୂପେ ମୋତେ କଲେ ଚୟନ। କୋଟି ଜନମର ଫଳ ସେ ମୋର, ସବୁଠୁ ପ୍ରିୟ ମାଟି ମୋର, ସବୁଠୁ ପ୍ରିୟ ମାଟି ମୋର।